ତମେ ଗାଁରୁ ଆସିଲ ତ ଆସିଲ ଖମ୍ବ ଦୁଇଟା ଆଣିଥାନ୍ତ ବିୟର ନହେଲେ ମଦ ଟିକେ ଆଣିଥାନ୍ତ। ମୁଁ ଗାଁରୁ ବିୟର ଆଣିକି ମଦ ଆଣି କମୁଡ଼ି ଶିଖିବାକୁ ପଡ଼ିବ କି? ଇଏ ନାଳୁଆଟା କିଏ ରେ? ସିଏ ମୋ ବଉଳ। ନମସ୍କାର ବୁଢ଼ା। ଇଏ ପେଲିବା ପାଇଁ ମାନେ ସେ ଏଇଠି ରହିଥାନ୍ତା। ଇଏ ସାରା ତୁ ରହିବା ଠିକଣା ନାହିଁ। ଏ ନାଳଟାକୁ ଧରିକି ପଳେଇ ଆଇଛି କି ବେ? କୋଉଠୁ ଆଇଛି ବେ ଇଏ? ସକାଳୁ ସକାଳୁ ହଗିବ ଶିବକୁ ପାଣି କିଏ ଦବ ମଙ୍ଗାର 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 ମଙ୍ଗାର। ଉଠ ବେ ଶଳା ଅଙ୍ଗାର, ଉଠ ବେ ଶଳା। କିଏ ବେ ଗେଙ୍ଗେ ହଉଛି? ତମାନେ କିଏ ବେ ସବୁ? ଏ ଅଙ୍ଗାରୁ କ'ଣ ହେଲା ବେ? ଏଇଟା କିଏ ବେ ଛକାଟା? କ'ଣ ଆର ମୁଣ୍ଡ କ'ଣ ଖରାପ ହେଇଲା ନା କ'ଣ ରଗୁଆ? କୋରାକୁ ମୁଁ ଛକାଲେ ତୁ କ'ଣ ବେ? ବାପା ଅଙ୍ଗାର ତତେ କ'ଣ ହେଲା ବାପା? ମୋତେ ଚିହ୍ନୁ କି ରେ? ମୋ ରାପା ମୁଁ ମତେ ଚିହ୍ନୁ ରେ? ମୋ ବଟକୁ Heading me in, get your ass to the line. Get your ass to the back of the line.